ଆମର କମିଟିର ପ୍ରତିଷ୍ଠାତା ଆମର ମୁଖ୍ୟ ଅତିଥିଙ୍କୁ ଉତ୍ତର ଏବଂ ଗଛ ପ୍ରଦାନ କରି ସ୍ୱାଗତ ଜଣାଇବା ପାଇଁ ଏବେ ଆମର ଚିଫ୍ ସ୍ପିକର ପ୍ରଫେସର ଡକ୍ଟର ହରିହର କାନୁନଙ୍କ ମହୋଦୟଙ୍କୁ ମଧ୍ୟ ଉତ୍ତରୀୟ ଏବଂ ଗଛ ପ୍ରଦାନ କରିବା ପାଇଁ ସ୍ୱାଗତ ଜଣାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ସମସ୍ତଙ୍କ ପ୍ରିୟ ଏଇ ମାଟିର ପୁଅ ପୂର୍ବତନ ବିଧାୟକ ଓ ଏ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ଓ ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ସାର୍ଙ୍କୁ ସିଏ ସଭାର ପରିଚାଳନା ଆରମ୍ଭ କରିବେ। ମୁଁ ଚାହିଁବି ଟିକେ ଜୋରଦାର ତାଳି ଦେବା ଭାଇଙ୍କ ପାଇଁ। ସଭାପତିତ୍ୱ କରିବା ପାଇଁ ପ୍ରକାଶ ବାବୁଙ୍କୁ ଅନୁରୋଧ କରୁଛୁ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ପାଇଁ କେବଳ ସାଲେପୁରବାସୀଙ୍କ ପାଇଁ ନୁହେଁ, ସାରା ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ ଏବଂ ସାରା ବିଶ୍ୱରେ ଯେତେ ଓଡ଼ିଆ ରହୁଛନ୍ତି ତାଙ୍କ ପାଇଁ ସବୁଠାରୁ ବଡ଼ ଦିନ ହେବା ଉଚିତ। ବଡ଼ ଦିନ ମଧ୍ୟ ଯେ ଆମେ ଉତ୍କଳର ପ୍ରାଣ ପ୍ରତିଷ୍ଠାତା, ଓଡ଼ିଆ ଭାଷାକୁ ଯିଏ ବଞ୍ଚେଇକି ରଖିଥିଲେ, ଯାହାଙ୍କ ସକାଶେ ଆମେ ଓଡ଼ିଆ ବୋଲି ନିଜକୁ ଗର୍ବ କରୁଛୁ, ସେଇ ମହାପୁରୁଷଙ୍କର ଆଜି ଜନ୍ମ ଜୟନ୍ତୀ। ଏବଂ ଆଜି ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ କମିଟି ଦୀର୍ଘ 17 ବର୍ଷ ଧରି ଏ କାର୍ଯ୍ୟକ୍ରମ କରିଆସୁଛି। ଏବଂ ଆମର ପ୍ରଥମରୁ ମୁଁ ସବୁବେଳେ କହିଛି ଯେ କାର୍ଯ୍ୟକ୍ରମ କେବଳ ଗୋଟେ କାର୍ଯ୍ୟକ୍ରମ ନୁହେଁ, କେବଳ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଗୋଟେ ଏଣ୍ଟରଟେନମେଣ୍ଟର ମାଧ୍ୟମ ମଧ୍ୟ ନୁହେଁ। ଇଏ ହେଉଛି ଆମ ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଜାତି ପାଇଁ, ଆମ ରାଜ୍ୟ ପାଇଁ ସବୁଠାରୁ ବଡ଼ କଥା। ଏବଂ ଯାହାଙ୍କୁ ଆମେ ସବୁବେଳେ କହିକି ଆସୁ, ଆମ କମିଟି କହିକି ଆସିଛି ଯେ ଆମେ ଇଏ ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠାତା, ତାଙ୍କ ପ୍ରତି ସବୁବେଳେ ଅନ୍ୟାୟ କରାଯାଇଛି ଏବଂ ସେହି ଅନ୍ୟାୟର ପ୍ରତିବାଦ ଆମେ ଆଜି କରୁଛୁ। କାହା ପାଖରେ କରୁଛୁ? ଆମେ ନିଜ ଲୋକଙ୍କ ପାଖରେ କରୁଛୁ। ଆମେ ଓଡ଼ିଆ ଜାତି, ଆମେ ସରକାରଙ୍କ ପାଖରେ କରୁଛୁ। ରାଜ୍ୟ ସରକାର ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁଭଳି ଭାବରେ ଅବହେଳିତ ହୋଇକି, ଚିର ଅବହେଳିତ ହୋଇକି ମଧୁବାବୁଙ୍କର ଜନ୍ମପୀଠ ରହିଛି। କେବଳ ମଧୁବାବୁଙ୍କ ଜନ୍ମପୀଠ ନୁହେଁ, ଆମେ ମଝିରେ ଆମେ ଯାଇଥିଲୁ ଆମ କମିଟିର ସଦସ୍ୟମାନେ ଗୋଟେ ବଡ଼ ଧରଣ ରାଲି କରି ଯେ ମଧୁବାବୁଙ୍କର ସ୍ମୃତି କେଉଁଠି କେଉଁଠି କଟକରେ ଅଛି, କେଉଁ କେଉଁ ଜାଗାରେ ଅଛି, ଆମେ ସବୁଆଡ଼େ ଖୋଜିଥିଲୁ। କେବଳ ଏ ଆମର ଶୈଳବାଳା ଓମେନ୍ସ କଲେଜକୁ ଛାଡ଼ିଦେଲେ, ଆଉ କୌଣସି ତାଙ୍କର ଚିହ୍ନ ବର୍ଣ୍ଣ ମଧ୍ୟ ଆମେ ପାଇଲୁ ନାହିଁ। ଏବଂ ସେହି ବିଶିଷ୍ଟ ବ୍ୟକ୍ତିଙ୍କୁ ମନେ ପକାଇବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଏବଂ ଏହି କାର୍ଯ୍ୟକ୍ରମରେ ସବୁଠାରୁ ଆମ ପାଇଁ ବଡ଼ ଗର୍ବର ବିଷୟ, ଗୌରବର ବିଷୟ ଯେ ଓଡ଼ିଆ ଭାଷା, ଓଡ଼ିଆ ଜାତି ଏବଂ ଓଡ଼ିଶା ପାଇଁ ଆଜିକା ଦିନରେ ଆଧୁନିକ ଯୁଗରେ ଯିଏ ସବୁଠାରୁ ଅଧିକା କାନ୍ଦୁଛନ୍ତି, ଯିଏ ଅଧିକା କାମ କରୁଛନ୍ତି, ଯିଏ ଅଧିକା ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ ଆଜି ହୋଇଛନ୍ତି, ସେହି ବିଶିଷ୍ଟ ବ୍ୟକ୍ତି ଆମମାନଙ୍କର ଅତି ପ୍ରିୟ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜି ଆମର ମୁଖ୍ୟ ଅତିଥି ଭାବରେ ଏଠି ଯୋଗଦାନ କରିଛନ୍ତି।